ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣଙ୍କୁ ନମସ୍କାର। ଆପଣ ଭୁବନେଶ୍ୱର ସ୍ମାର୍ଟ ସିଟି ଘୋଷଣା କଲେ, ଫିର୍ ବି ଲାଇଟ୍ ବହୁତ ବନ୍ଦ କରିଦେଉଛନ୍ତି। ସବୁ ଜାଗା ଲାଇଟ୍ ବନ୍ଦ କରିଦେଉଛନ୍ତି। ଜୟଦେବାରୁ ବସ୍ ଷ୍ଟପ୍ ଯିବା ଭିତରେ ଆପଣ ଲାଇଟ୍ ଲଗାନ୍ତୁ। ସେଠି ମଦୁଆଙ୍କ ଦୌରାତ୍ମ୍ୟ। ଆମ ଝିଅ ବୋହୂ ଯାଉଛନ୍ତି ସେ ଜାଗାକୁ ବସ୍ ଷ୍ଟପ୍ ଚଢ଼ିବାକୁ, ବହୁତ ହଇରାଣ ହରକତ ହେଉଛନ୍ତି, ଅସୁବିଧା ସେ କଥା। ଆପଣ ତ ଏସି ଭିତରେ ଶୋଇପଡ଼ିଲେ ଆପଣ ଜାଣିବେ କ'ଣ? ଆପଣ ସେ ଜିନିଷ ତଦାରଖ କରନ୍ତୁ ଟିକେ। ଆପଣ ସେ ଜିନିଷ ଆପଣଙ୍କ ଷ୍ଟାଫକୁ ଡକେଇକି ଦେଖନ୍ତୁ ଟିକେ, କ'ଣ ହେଇଛି କ'ଣ ନାହିଁ। ବହୁତ ଲାଇଟ୍ ବନ୍ଦ କଲେ, ବହୁତ ଶୌଚାଳୟ ବନ୍ଦ କଲେ। କ'ଣ ଆପଣଙ୍କର? ହେଁ, ଆମେ ଆପଣଙ୍କୁ ଭୋଟ ଦେଇକି ଜିତେଇଲୁ ନା? କ'ଣ ପାଇଁ ଜିତେଇଲୁ? ଆମ ସୁରକ୍ଷା ପାଇଁ। ଆପଣ ଅସୁରକ୍ଷିତ କରୁଛନ୍ତି କ'ଣ ପାଇଁ? ହେଁ, ଯେ ଆପଣ ଜାଣିବା କଥା ନିହାତି। ହେଁ, ବିଜେଡି ଇଲେକ୍ସନରେ 59 ଦିନ ବାଳ ଦେଖେଇଲା, ଆପଣ କ'ଣ କରିପାରିଲେ? ହେଁ, ବିଜେପି ଗୋଟେ ବାଳବଙ୍କା କରିବେନି। ତାର କେତେ ଏମିତି ଚିନ୍ତା କରନ୍ତୁ, କେତେ ମର୍ଡର ଆସିବି, କେତେ ଭିତରେ ପୁରେଇ ପାଇଲେ? ହେଁ, ଅନୁସାଉ ଦି ଦିଟା ମର୍ଡର ଆସେଇ ପରା, ଏ ପରୀ ହତ୍ୟା ମାମଲା, ଏ ଛବି ହତ୍ୟା ମାମଲା, ସିଏ ପରା ସମ୍ପୃକ୍ତ ଅଛି। ଆପଣ କ'ଣ କଲେ ଏଥିରେ? ହେଁ, ଆପଣ ଜାଣିବା କଥା ନିହାତି। ଓଡ଼ିଶାକୁ ଆସିବ, ଓଡ଼ିଶା ସୁରକ୍ଷିତ କରନ୍ତୁ, ଅସୁରକ୍ଷିତ କରନ୍ତୁନି। ସମ୍ମାନ ଦିଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଆମ ଝିଅ ବୋହୂ ଯୋଉ ବସଷ୍ଟାଣ୍ଡ ଗଲାବେଳେ କେମିତି ଯିବେ? ସେଠି ମଦ ପିଇକି ବହୁତ ମଦ ରୋଲ କରୁଛନ୍ତି। ଆମର ଅସୁବିଧା ହେଉଛି କି ନାହିଁ? ଆପଣ ଜାଣିବା କଥା ନିହାତି। ହେଁ, ରଖୁଛି ଆଜ୍ଞା, ସେତିକି ମୋର ମୋ ଅନୁରୋଧ। ଆପଣଙ୍କୁ ମୋ ନମସ୍କାର କରୁଛି। ଏଇ ଜିନିଷ ଆପଣ ଟିକେ ତଦାରଖ କରି ଏଇ ଜିନିଷ ଫାଇନାଲ କରନ୍ତୁ। ରହିଲି ଆଜ୍ଞା।